ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼ ଚାବି ହଜିବା ଘଟଣାର ତନାଘନା ଅପେକ୍ଷା ଏବେ ଭଣ୍ଡାରର ଭିତ୍ତିରେ ସମ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ ଆଶଙ୍କା ଓ ସନ୍ଦେହ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି ଲୋକଙ୍କ ବିଶ୍ୱାସ ଫେରି ପାଇବା ପାଇଁ ହେଲେ ଚାବି ଭାଙ୍ଗି ରତ୍ନ ଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତ କରନ୍ତୁ ରାଜ୍ୟ ସରକାର ଆଉ ସେ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ ତେବେ ବିଜେଡି କହିଛି ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବିରୋଧୀ 33 ବର୍ଷ ଧରି ହଜିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଏବେ କାହିଁକି ତନାଘନା ଯଦି ଚାବି ହଜିଛି ତେବେ ଭଣ୍ଡାର ଘରେ ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ ଚାବି ହଜିବାର ଯାଞ୍ଚ କରି ସମୟ ଗଡ଼ାଇବା ଅପେକ୍ଷା ତଲା ଭାଙ୍ଗି ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରାଯାଉ ବୋଲି ଦାବି କରିଛି ବିଜେପି ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରି ତାଲିକା ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ ନିର୍ବାଚନକୁ ଆଖି ଆଗରେ ରଖି ଚାବି ହଜିବା ଘଟଣାର ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ବିଚାର ବିଭାଗ ତଦନ୍ତ ପୂର୍ବରୁ ପ୍ରଥମେ ଦାୟିତ୍ୱରେ ଅବହେଳା କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ 85 ମସିହା ହେଉଛି ଶେଷ ଘଟଣା ଯେତେବେଳେ ରତ୍ନଭଣ୍ଡାର ଖୋଲା ହୋଇଥିଲା ତାପରେ ଆଜି ପର୍ଯ୍ୟନ୍ତ 33 ବର୍ଷ ହୋଇଗଲା ରତ୍ନଭଣ୍ଡାର ଖୋଲା ହୋଇନି ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର ସରକାର ବିଚଳିତ ହୋଇ ପଡ଼ିଛନ୍ତି ଏବଂ ସେଥିପାଇଁ ୟାକୁ ଶୀତଳ ଭଣ୍ଡାରକୁ ପଠାଇଦେବା ପାଇଁ ସେ ଜୁଡିସିଆଲ ଏନକ୍ୱାରି ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ କାହିଁକିନା 3 ମାସ ଦେଇଛନ୍ତି କୌଣସି ଜୁଡିସିଆଲ କମିଶନ ମୋର ଯେତିକି ଅଭିଜ୍ଞତା ବହୁ ଜୁଡିସିଆଲ କମିଶନ ବସିବାର ମୋର ବି ହାତ ଅଛି କେବେ ହେଲେ 3 ମାସରେ ହେବନି ଏ ବୋଧେ 2-3 ବର୍ଷ ବି ଯାଇପାରେ ଆପଣ ଜାଣିଥିବେ ଚାବି କାହା ପାଖରେ ରହିବା କଥା ସେଇଟା ଆଇନରେ ବ୍ୟବସ୍ଥା ଅଛି ଅତଏବ ଚାବି ଯାହା ପାଖରେ ରହିବା କଥା ସେ ଚାବି ଯଦି ମିଳୁନାହିଁ ତାହେଲେ ପ୍ରଥମେ ତାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ ବିରୋଧୀଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେଡି ଦଳ କହିଛି ରତ୍ନଭଣ୍ଡାର ଖୋଲାଯିବ ବା ନାହିଁ ତାହା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ ତେବେ ବିଚାର ବିଭାଗୀୟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ସେ କମିଶନ ଉପରେ ଅଭିଜ୍ଞତା ତାଙ୍କୁ ଯେତେବେଳେ ଦିଆଯାଇଛି ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା ସିଏ କ'ଣ ତା ପଛରେ ଘଟଣା ଘଟିଛି 85 ମସିହାରେ ଖୋଲା ହୋଇଥିଲା ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା ସେସବୁ କଥା ସେ କମିଶନ ଯାଞ୍ଚବିଞ୍ଚ କଲା ପରେ କହିହେବ 1978 1982 ଏବଂ 1985କୁ ମିଶାଇଲେ ମୋଟ 3 ଥର ଖୋଲାଯାଇଛି ରତ୍ନଭଣ୍ଡାର 33 ବର୍ଷ ପରେ ଶ୍ରୀଜୀଉଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ କେତେ ଅଛି ଏବଂ କେଉଁ ଅବସ୍ଥାରେ ଅଛି ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ଚାବି ହଜିବା ଘଟଣା ପରେ ପୁଣି ମୁଣ୍ଡ ଟେକିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ସରକାରଙ୍କ ଉପରେ ଚାପ ପକାଇଛନ୍ତି ବିରୋଧୀ ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିଟ୍ ସାମଲ ନ୍ୟୁଜ୍ 18 ଓଡ଼ିଆ